ନୂଆ ବର୍ଷ ଆଉ ଖ୍ରୀଷ୍ଟମାସ ଥିଲା ବୋଲି ଏତେ ସାରା ଯେଉଁ ଆମେ ନନଭେଜ୍ ଖାଇଛୁ, ଆଜି ତ ଟୋଟାଲି ନନଭେଜ୍ ଖାଇବାକୁ ଇଚ୍ଛା ନଥିଲା। ତ ମୁଁ ଭାବିଲି, ମୋ ପାଖେ ତ କିଛିଟା ଭେଜିଟେବୁଲ୍ସ ପଡ଼ିଛି, ତ ତାକୁ ନେଇକି ତ ଗୋଟେ ଘାଣ୍ଟ ତରକାରୀ ହେଇପାରିବ ନା? ଆପଣମାନେ ଦେଖିଥିବେ, ପିଆଜ, ରସୁଣ, ଅଦା ଆଉ କିଛି ଜିରାକୁ ମୁଁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଠି ମସଲା କଷିବାରେ ଲାଗିଥିଲି। ଏଇସବୁ ଏଇ ସବଜି ମସଲା, ଚିକେନ୍ ମସଲା, ଟିକେ ଲଙ୍କା ଗୁଣ୍ଡ ପକାଇ ମସଲାକୁ କଷି ଦେଇଥିଲି। ପାଣିରେ ଭିଜେଇଥିବା ବୁଟ ଡାଲି, ବାଦାମ ଆଉ କାଜୁକୁ ମୁଁ ଏଠି ପକାଇ ନେଇଛି। ଭଲରେ କଷି ହେଇଗଲା ପରେ ଏଠି ମୁଁ ଲୁଣ ବି ଆଡ଼୍ କରିଦେଇଥିଲି। ତାପରେ ମୁଁ କାଟି ରଖିଥିବା ପରିବାକୁ ଏଥିରେ ମୁଁ ଆଡ଼୍ କରିଦେଇଛି। ତାପରେ ଆଉ କ'ଣ, ଟିକେ ହାଇ ଫ୍ଲେମ୍ରେ ଭଲରେ କଷି କଷି ନେବେ। ପାଣି ଦେଇକି ଡାଇରେକ୍ଟ ଘୋଡ଼େଇ ଦେବେ। ସେ ଭଲରେ ସିଝିଗଲା ପରେ ତାର ଫ୍ଲେଭରଟା ଆଉ ଟିକେ ବଢ଼େଇବା ପାଇଁ ମୁଁ ଏଠି ଧନିଆ ପତ୍ର ତାପରେ ଆଡ଼୍ କରିଦେଇଥିଲି, ଯେଉଁଟାକି ତା ଫ୍ଲେଭରଟା ଆଉ ଟିକେ ବଢ଼ିଆ ଲାଗିବ। ଲାଷ୍ଟରେ ମୁଁ ଗରମ ମସଲା ବି ଆଡ଼୍ କରିଥିଲି, ଯେଉଁଟାକି ଏଠି ମୁଁ ଭିଡ଼ିଓ ଆକ୍ଚୁଆଲି କ୍ୟାପଚର୍ କରିପାରିନଥିଲି। ଏଇ ତରକାରୀ ନା ରୁଟି ହଉ କି ଭାତ ହଉ, ଆପଣମାନେ ସବୁବେଳେ ଖାଇପାରିବେ। ଓଡ଼ିଆ ହେଇକି ପୁଣି ଘାଣ୍ଟ ତରକାରୀ ଖାଇବାନି, ଏଇଟା ତ ହେବନି ନା। ଘରେ ନା ଆମର ଏଇ ତରକାରୀଟା ସମସ୍ତେ ଭଲ ପାଆନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଆମର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।